ଶୁଣୁନି ପ୍ରଶାସନ, ଧାଇଁ ଧାଇଁ ଚପଲ ଘୋରି ହୋଇଗଲାଣି। ତିନି ବର୍ଷ ବିତିଗଲା, ମିଳିଲା ନାହିଁ ଭତ୍ତା। ସମ୍ବଲପୁର ମହାନଗର ନିଗମରେ ଫେଲ ମାରିଛି ସରକାରୀ ଯୋଜନା। 36 ନମ୍ବର ୱାର୍ଡର ରାହୁଲ କଲେତ ଜନ୍ମରୁ ଦିବ୍ୟାଙ୍ଗ। ଭତ୍ତାଟିଏ ପାଇଁ 2017 ମସିହାରୁ ପ୍ରଶାସନ ନିକଟକୁ ବାରମ୍ବାର ଧାଇଁ ଧାଇଁ ନୟାନ୍ତ ହେଲେଣି। କେବଳ ପ୍ରତିଶ୍ରୁତି ମିଳୁଛି, ପରେ ରାହୁଲଙ୍କୁ ଭୁଲି ଯାଉଛି ପ୍ରଶାସନ। ମୋର ଜନ୍ମରୁ ଏନ୍ତା ହେଇଛେ ଆଗେ, ଆଉ 2-3 ମାସ ହେଲାନ ପକାଲି ନାଇବାର ଖାନା ପିନା ଜନ ଗୁଧେଇ ଦେସି। ମୋର ମା ଗୁଧେଇ ଦେସନ୍, ଆଉ ଖାନା ପିନା ବି ଖୋଇ ଦେସନ୍, ଆଉ ଝାଡ଼ା ପାନି ଗଲେ ବି ଜନେ ଯାଏସନ୍। ପଢ଼ାପଢ଼ି ପଢ଼ୁଥିଲି, ଏଇଟା 10 ପଢ଼ିଥିଲି, ଆଉ ପଢ଼ି ନାଇଁ ପାରିଲି, ଆଉ ନାଇଁ ପଢ଼ବା। ସେତା ନିକେ ଯଅ, ସେତା ନିକେ ଯଅ କହୁଛନ୍, ଏନ୍ତା ଏନ୍ତା କରି ଦୌଡ଼ୁଛୁ ଖାଲି, ଆଉ ନାଇଁ ମିଲ୍ବା ବେଲେ ତାକୁ ଭେଟନୁ ବେଲେ ତାକୁ ଭେଟିନି ବେଲେ ତାଙ୍କର ଗାଡ଼ି ନ ହବଡ଼ି ହେଲେ ବହୁତ ଅସୁବିଧା ହେଉଛି। କାହିଁ ବୁଲି ଚାଲି ବୁଲି ନାଇଁ ପାର୍ବା, ସବୁବେଳେ ଘରେ ଅଛେ। ରାହୁଲଙ୍କ ବଡ଼ ଭାଇ ବି ଜଣେ ଦିବ୍ୟାଙ୍ଗ। ଦୁଇ ପୁଅଙ୍କ ଅବସ୍ଥା ଏଭଳି ଥିବାବେଳେ ବାପା ମାଆଙ୍କ କାନ୍ଧରେ ଘରର ଦାୟିତ୍ୱ, ବହୁ ଅଭାବ ଅନଟନରେ ଚଳୁଛନ୍ତି ପରିବାର ଲୋକେ। ରାହୁଲଙ୍କ ମା ପରଘରେ ମୂଲ ଲାଗି ପରିବାର ଚଳାଉଥିବା ବେଳେ ବାପା ଦିନ ମଜୁରିଆ। ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ରାହୁଲଙ୍କୁ ଦିବ୍ୟାଙ୍ଗ ଭତ୍ତା ଯୋଗାଇ ଦିଅନ୍ତେ ଭଲ ହୁଅନ୍ତା ବୋଲି ଦିବ୍ୟାଙ୍ଗଙ୍କ ମା ନିବେଦନ କରିଛନ୍ତି। ଜନ୍ମ ଅସୁବିଧା ଅଛି, ଗୋଟେ ମଝିଆଟା ବି ନାଇଁ ପାଇବା, ତାର ତଲର ଇଟା ଗୋଟେ ରାହୁଲ କଲେ ତାର ସବୁ ଅସୁବିଧା ହଉଛେ। ଝାଡ଼ା ପାଏନ୍, ଗୁଧା ବୁଡ଼ା, ଖାନା ପିନା ସବୁ ମୁଇଁ କରୁଛେ। ଖେଲି ବୁଲି ବି ହେନ୍ତା, ଛୁଆଙ୍କର ସାଙ୍ଗେ ତାର ଭାଇ ଗୋଟେ ଅଛେ, ସାଙ୍ଗେ ନେଇକରି ରୁଡ଼େ କିନ୍ଦ୍ରେ ଆନ୍ସି। ହଁ, 4-5 ଥର ହେଲାନ ପକା ନୁନ। ହଁ, ମିଲ୍ବା ବୋଲୁଛନ୍, ମିଲ୍ବା ବୋଲୁଛନ୍, କେବେ ନାଇଁ ମିଲ୍ବା। 2017 ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ପାଇଛି ଅଲେ ଇଏ ପିଲାଟା, କିନ୍ତୁ 17ରୁ ଦୀର୍ଘ 3 ବରଷ ହେଇଗଲାନ, ଇ ଅଫିସ୍ ସେ ଅଫିସ୍ ହେଉଛେ, ମ୍ୟୁନିସିପାଲିଟି ଦୌଡ଼ୁଛେ, ସବୁନ ଦୌଡ଼ୁଛେ। କିନ୍ତୁ ଦୁଃଖର କଥା, ମହାନଗର ନିଗମ କର୍ମଚାରୀମାନେ କି ଅଫିସରମାନେ ଇତାର ଉପରେ ଦୟାଭାବ କରବାର କଥା, ଆଉ ହ୍ୟାଣ୍ଡିକ୍ୟାପ୍ ଯେହେତୁ ସାର୍ଟିଫିକେଟ୍ ରଖିଛେ ତାହାକେ ଭତ୍ତା ପ୍ରଦାନ କରବାର କଥା, କିନ୍ତୁ ଏଇଟା ପ୍ରଶାସନର ଭୁଲ ହେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କିଛି ଏଠି ଇଏ ନାଇଁ ନ, ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଯୋଜନା କରିଛି, କାର୍ଯ୍ୟକ୍ଷମ ନାଇଁ କରବା। ରାଜ୍ୟ ସରକାରଙ୍କର ମାଳମାଳ ଯୋଜନା, ହେଲେ ବାସ୍ତବ ହିତାଧିକାରୀ ଏଥିରୁ ବଞ୍ଚିତ। ପ୍ରଶାସନ ନିକଟକୁ ଧାଇଁ ଧାଇଁ ନୟାନ୍ତ ହୋଇପଡ଼ିଥିବା ଦିବ୍ୟାଙ୍ଗ ନାବାଳକ ଏବେ ଭତ୍ତା ଅପେକ୍ଷାରେ। ସମ୍ବଲପୁର ଜିଲ୍ଲାରୁ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।